ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ଭଦ୍ରକ ଶାଖା ଆନୁକୂଲ୍ୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଭଦ୍ରକ ସାଳନ୍ଦୀ ବାଇପାସ୍ଥିତ ଓଡ଼ିଶା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଣବ ସାହୁ ମୁଖ୍ୟ ବକ୍ତା, ଉତ୍ତରାଞ୍ଚଳ ମହାମଣ୍ଡଳ ସମ୍ପାଦକ ହୃଷିକେଶ ସାହୁ ମୁଖ୍ୟ ଅତିଥି, ବରିଷ୍ଠ ସଭ୍ୟ ତଥା ପ୍ରାକ୍ତନ ସମ୍ପାଦକ ବସନ୍ତ କୁମାର ପାଣିଗ୍ରାହୀ ସ୍ୱତନ୍ତ୍ର ନିମନ୍ତ୍ରଣ ଅତିଥି, ଭଦ୍ରକ ଶାଖାର ସଭାପତି ଶ୍ରୀନିବାସ ମଲ୍ଲିକ, ସାମ୍ପାଦିକ ଶରତ କୁମାର ପୁହାଣ, ଉପଦେଷ୍ଟା ଅମ୍ବିକା ବଲ୍ଲଭ ସ୍ୱାଇଁ, ଅତିରିକ୍ତ ମହାମଣ୍ଡଳ ସମ୍ପାଦକ ଜୟଦେବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରମାକାନ୍ତ ପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ବସନ୍ତ କୁମାର ପାଣିଗ୍ରାହୀ, ପ୍ରଣବ ସାହୁ, ହୃଷିକେଶ ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।